ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ମେ 12ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ମେ 13ରେ ଲଘୁଚାପ ରୂପ ନେବ। ଏହା 14ରେ ଜଣାପଡ଼ିବ କି ବାତ୍ୟା ରୂପ ନେବ କି ନାହିଁ, ଏହାର ଓଡ଼ିଶା ଉପରେ କିପରି ପ୍ରଭାବ ପଡ଼ିବ, ଏସବୁ ବିଷୟରେ ତର୍ଜମା କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆସନ୍ତୁ ଜାଣିବା। ଆଗାମୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମ ଓଡ଼ିଶା ପାଇଁ ଦର୍ଶାଉଛି ମଡ଼େଲ। ମେ ମାସ ଦ୍ୱିତୀୟ ସପ୍ତାହ ଶେଷ ବେଳକୁ ଲଘୁଚାପ ସମ୍ଭାବନା ଅଛି। ଲଘୁଚାପ ନେବ କି ବାତ୍ୟାର ରୂପ? ଆସନ୍ତୁ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବଙ୍ଗୋପସାଗରରେ ଆସନ୍ତା ସପ୍ତାହରେ ବାତ୍ୟା ହେବ କି ନାହିଁ, ସେହି ଦ୍ୱନ୍ଦ୍ୱ ଭିତରେ ଆଜି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟ ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନରୁ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ନେଇ ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଘୂର୍ଣ୍ଣିବଳୟ କେତେ ଘନୀଭୂତ ହେବ ଏବଂ ଆଖପାଖ ବାୟୁମଣ୍ଡଳକୁ କିଭଳି ପ୍ରଭାବିତ କରିବ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ତଥାପି ଆସନ୍ତା 13ରୁ 16 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବା ନେଇ ଆକଳନ କରିଛି ପାଣିପାଗ ବିଶେଷଜ୍ଞ। ଗତକାଲି ଆଇଏମ୍ଡି କହିଥିବା ଅନୁସାରେ, ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଉପରକୁ ବାୟୁମଣ୍ଡଳୀୟ ସ୍ତରୀୟ ଘୂର୍ଣ୍ଣିବଳୟ 13ରୁ 16 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ଏହା ବାତ୍ୟା ରୂପ ନେବାର ସମ୍ଭାବନା କମ୍ ଅଛି। ଅନ୍ୟପଟେ ରାଜ୍ୟରେ 15 ଦିନରୁ ଅଧିକ ସମୟ ଧରି କାଳବୈଶାଖୀ ପ୍ରଭାବ ଜାରି ରହିଥିବାରୁ ତାପମାତ୍ରା ନିମ୍ନଗାମୀ ହୋଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦ୍ର ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ବର୍ଷା ହେବ। ଏଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ତାରିଖ ଯାଏଁ ଏହିଭଳି ବର୍ଷା ଜାରି ରହିବ। ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଇତିମଧ୍ୟରେ ଘୂର୍ଣ୍ଣିବଳୟ। ଏହା ବାତ୍ୟାର ରୂପ ନେବ କି ନାହିଁ, କି ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ବାହାରକୁ ପ୍ରଭାବ ପଡ଼ିବ, ସବୁ ଜଣାପଡ଼ିଯିବ 16 ତାରିଖ ବେଳକୁ। ଜୟ ଜଗନ୍ନାଥ।